ନମସ୍କାର ଦର୍ଶକ ବନ୍ଧୁ ମୁଁ ଅଭୟନନ୍ଦ ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ଏକ ନୂତନ ବିଷୟବସ୍ତୁ ମଦ୍ୟପ ଯୋଗ ଅର୍ଥାତ୍ ମଦ୍ୟପାନ ଯୋଗ। ମଦ୍ୟପାନ ଯୋଗ ଜନ୍ମ କୁଣ୍ଡଳୀରେ କି ପ୍ରକାର ଯୋଗ ଥିଲେ କି ଗ୍ରହ ମହାଦଶା ପଡ଼ିଲେ ସେ ବ୍ୟକ୍ତି ମଦ୍ୟପାନ କରେ। ଜନ୍ମ କୁଣ୍ଡଳୀରେ ଯେମିତି ରାହୁ ମହାଦଶା କିମ୍ବା ଶୁକ୍ର ମହାଦଶା, ଶୁକ୍ର ରାହୁଙ୍କ ସାଙ୍ଗରେ ସଂଯୁକ୍ତ ପାପଗ୍ରସ୍ତ ହୋଇଥିବେ। ଶୁକ୍ର କିମ୍ବା ରାହୁ ମହାଦଶାରେ ମଧ୍ୟ ବ୍ୟକ୍ତି ମଦ୍ୟପାନ ସ୍ୱଭାବ ତାର ପରିଲକ୍ଷିତ ହୁଏ ବା ତାର ମଦ୍ୟପାନ ଯୋଗ ସୃଷ୍ଟି ହୁଏ। ହସ୍ତରେଖାରେ କି ପ୍ରକାର ଚିହ୍ନ ଥିଲେ ସେ ମଦ୍ୟପ ଅର୍ଥାତ୍ ମଦ୍ୟପାନ କରିବା ଯୋଗ ସୃଷ୍ଟି ହୁଏ ତାହା ଆଜିର ମୁଖ୍ୟ ବିଷୟବସ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏହା ଏକ ଗୁରୁତ୍ୱପୂର୍ଣ୍ଣ ମହତ୍ତ୍ୱପୂର୍ଣ୍ଣ ଜାଣିବା ବିଷୟବସ୍ତୁ। ମଦ୍ୟପ ଯୋଗ କି ପ୍ରକାର ଚିହ୍ନ ଥିଲେ ସେ ବ୍ୟକ୍ତି ମଦ୍ୟପ ହୁଏ। ଇଏ ହେଉଛି ହସ୍ତରେଖାର ଜୀବନରେଖା। ଜୀବନରେଖା ଏଇଟା ହେଉଛି ଶୁକ୍ରଙ୍କର ବଳୟ, ଏଇଟା ହେଉଛି ଶୁକ୍ରଙ୍କର ବଳୟ, ଏଇଟା ହେଉଛି ଚନ୍ଦ୍ରଙ୍କର ବଳୟ, ଏଇଟା ହେଉଛି ଚନ୍ଦ୍ରଙ୍କର ବଳୟ। ଶୁକ୍ରଙ୍କର ବଳୟ ଏଇଟା ହେଉଛି ଜୀବନ ରେଖା। ଜୀବନ ରେଖାରୁ କୌଣସି ଏକ ଶାଖା ରେଖା ବାହାରି ଚନ୍ଦ୍ରଙ୍କର କ୍ଷେତ୍ରରେ ଆସି ପହଞ୍ଚିଥିବ। ଶୁକ୍ର ଏଇଟା ହେଉଛି ଜୀବନ ରେଖା। ଜୀବନ ରେଖାରୁ କୌଣସି ଶାଖା ରେଖା ଚନ୍ଦ୍ରମଣ୍ଡଳକୁ ଆସିଥିବ ଏବଂ ଚନ୍ଦ୍ରମଣ୍ଡଳରେ ଏକ ଷ୍ଟାର ଚିହ୍ନ ତାରା ଚିହ୍ନରେ ସମାପ୍ତ ହୋଇଥିବ। ଚନ୍ଦ୍ରଙ୍କର କ୍ଷେତ୍ରରେ ଷ୍ଟାର ଚିହ୍ନରେ ବା ନକ୍ଷତ୍ର ଚିହ୍ନରେ ସମାପ୍ତ ହୋଇଥିବ ତାହେଲେ ସେ ବ୍ୟକ୍ତି ମଦ୍ୟପାନ କରେ। ଅର୍ଥାତ୍ ସମସ୍ତେ ତାର ମହାଦଶା ଜନ୍ମକୁଣ୍ଡଳୀରେ ସେହି ମହାଦଶା ଆସିଲେ ସେ ବ୍ୟକ୍ତି ମଦ୍ୟପାନ କରିବା ଆରମ୍ଭ କରେ। ହସ୍ତରେଖାରେ ମଧ୍ୟ ଏହିଭଳି ଲକ୍ଷଣ ଥିଲେ ଜୀବନରେଖାରୁ ଏକ ଶାଖା ରେଖା ବାହାରି ଚନ୍ଦ୍ରଙ୍କର କ୍ଷେତ୍ର ଏଇଟା ଚନ୍ଦ୍ରଙ୍କର କ୍ଷେତ୍ରକୁ ଲମ୍ବିଥିବ ଏବଂ ଏଇଟା ଗୋଟେ ଷ୍ଟାର ଚିହ୍ନ ଅର୍ଥାତ୍ ନକ୍ଷତ୍ର ଚିହ୍ନରେ ଶେଷ ହୋଇଥିବ ତାହେଲେ ଏଇଟା ଗୋଟେ ମଦ୍ୟପାନ କରିବା ଯୋଗ ସୃଷ୍ଟି ହୁଏ। ଯଦି ଦ୍ୱିତୀୟ କଥା, ଏଇଟା ହେଉଛି ବୁଦ୍ଧ ରେଖା, ଏଇଟା ହେଉଛି ବୁଦ୍ଧ ରେଖା ବା ବ୍ୟବସାୟ ରେଖା ବା ବାଣିଜ୍ୟ ରେଖା, ଏଇଟା ମସ୍ତିଷ୍କ ରେଖା। ଦେଖନ୍ତୁ ଏଇଠି ଗୋଟେ ତ୍ରିଭୁଜ ହେଇଛି, ଏଇଠି ଗୋଟେ ତ୍ରିଭୁଜ ପରିଲକ୍ଷିତ ହେଉଛି, ତ୍ରିଭୁଜ ପରିଲକ୍ଷିତ ହେଉଛି। ଏଇ ତ୍ରିଭୁଜ ମଧ୍ୟରୁ ଯଦି କୌଣସି ତ୍ରିଭୁଜର ଏଇ କଣରୁ କୌଣସି ରେଖା ଚନ୍ଦ୍ରଙ୍କର କ୍ଷେତ୍ରକୁ ଆସିଥିଲେ ମଧ୍ୟ ମଦ୍ୟପ ଯୋଗ ସୃଷ୍ଟି ହୁଏ। ଏଇଟା ଗୋଟେ ମସ୍ତିଷ୍କ ରେଖା, ଜୀବନ ରେଖା ଏବଂ ବୁଦ୍ଧ ରେଖା ମିଶିକି ଗୋଟେ ତ୍ରିକୋଣ ସୃଷ୍ଟି ହେଇଛି, ତ୍ରିକୋଣ ସ୍ଥାନ। ତ୍ରିକୋଣ ସ୍ଥାନ ସୃଷ୍ଟି ହେଲେ ଏ ବ୍ୟକ୍ତି ବହୁତ ଧନୀ ହୋଇଥାଏ, ଧନୀ ଏବଂ ଆର୍ଥିକ ସ୍ଥିତିରେ ସୁଦୃଢ଼ ଏବଂ ଆର୍ଥିକ ସ୍ୱଚ୍ଛଳତା ଥିବା ବ୍ୟକ୍ତି। ଯଦି ଏଇଭଳିଆ ତ୍ରିଭୁଜ ଚିହ୍ନ ସୃଷ୍ଟି ହେଇଛି, ମସ୍ତିଷ୍କ ରେଖା, ଜୀବନ ରେଖା ଏବଂ ବୁଦ୍ଧ ରେଖା, ତେଣୁକରି ନିଶ୍ଚିତ ଭାବରେ ସେ ବ୍ୟକ୍ତି ଆର୍ଥିକ ସ୍ୱଚ୍ଛଳ ଏବଂ ଆର୍ଥିକ କ୍ଷେତ୍ରରେ ସୁଦୃଢ଼ ଥାଏ। ସେ ମଦ୍ୟପାନ କରେ ବିଳାସ ବ୍ୟସନ ପାଇଁ, ବିଳାସ ବ୍ୟସନ ପାଇଁ ମଦ୍ୟପାନ କରେ। ଇଏ ତ୍ରିଭୁଜ ତିନିକୋଣିଆର ସ୍ଥାନର ଶେଷ ଆଡ଼କୁ ଗୋଟିଏ ରେଖା ଚନ୍ଦ୍ରଙ୍କ କ୍ଷେତ୍ରକୁ ଆସିଥାଏ, ଏଇଟା ହେଉଛି ଚନ୍ଦ୍ରଙ୍କର କ୍ଷେତ୍ର, ଚନ୍ଦ୍ରଙ୍କର କ୍ଷେତ୍ରକୁ ଆସିଥାଏ ତାହେଲେ ବି ମଦ୍ୟପାନ ଯୋଗ ମଦ୍ୟପ ଯୋଗ ସୃଷ୍ଟି ହୁଏ। ତେଣୁକରି ଆପଣମାନେ ଭିଡ଼ିଓଟିରୁ ଜାଣିପାରିଲେ ଯେ ହସ୍ତରେଖାର କି ପ୍ରକାର ଲକ୍ଷଣ କି ପ୍ରକାର ଚିହ୍ନ ଥିଲେ ମଦ୍ୟପାନ ଯୋଗ ସୃଷ୍ଟି ହୁଏ, ସେ ବ୍ୟକ୍ତି ମଦ୍ୟପାନ କରେ। ଏଗୁଡ଼ିକ ସୂକ୍ଷ୍ମ ରେଖା, ତାର ସମୟ ଅନୁସାରେ ସୃଷ୍ଟି ହୁଏ, ତାର ସମୟ ଅନୁସାରେ ମଧ୍ୟ ଲୋପ ପାଇଯାଏ। ଏଗୁଡ଼ିକ ଗୌଣ ରେଖା, ମୁଖ୍ୟ ରେଖା ନୁହେଁ, ହାତ ପାପୁଲିର ଏହା ମୁଖ୍ୟ ରେଖା ନୁହେଁ, ଏଗୁଡ଼ିକ ହେଉଛି ସୂକ୍ଷ୍ମ ରେଖା ବା ଗୌଣ ରେଖା। ତେଣୁକରି
ନିଶ୍ଚିତ ଭାବରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଆପଣ ଏଥିରୁ ଜାଣିପାରିଲେ। ଆପଣମାନଙ୍କୁ ନିଶ୍ଚିତ ଭିଡ଼ିଓଟି ଭଲ ଲାଗିଥିବ, ସବସ୍କ୍ରାଇବ୍ଟି କରନ୍ତୁ ଏବଂ ଲାଇକ୍ କରନ୍ତୁ। ଆପଣମାନଙ୍କୁ ଯାହା ପ୍ରଶ୍ନ ଅଛି ତାହା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ, ତାପରେ ନୂଆ ଭିଡ଼ିଓ କରି ମୁଁ ପ୍ରକାଶ କରିବି। ଏହିଭଳି ଗୁରୁତ୍ୱପୂର୍ଣ୍ଣ ମହତ୍ତ୍ୱପୂର୍ଣ୍ଣ ବିଷୟବସ୍ତୁ ଏବଂ ଜାଣିବା ବିଷୟବସ୍ତୁ ନେଇ ଆପଣଙ୍କ ଆଗରେ ଉପସ୍ଥାପନ କରିବି। ରହୁଛି।